ଢେଙ୍କିକୋଟ ପୁଇପାଣିରେ ପରେଶ ପାତ୍ରଙ୍କ ଦାଦାଗିରି ନେଇ ପୋଲିସରେ ଅଭିଯୋଗ। ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି ତୁରାଣୀ ପୋଖରୀ ପଞ୍ଚାୟତ ପୁଇପାଣି ଗ୍ରାମ ଭଣ୍ଡାରୀପୋଷି ସାହିର ତ୍ରିଲୋଚନ ପାତ୍ରଙ୍କ ପୁଅ ରମେଶ ପାତ୍ରଙ୍କ ଦାଦାଗିରି ନେଇ ଢେଙ୍କିକୋଟ ଫାଣ୍ଡିରେ ତଲା ହୋଇଛି। ସାହିର ମହିଳାମାନେ କରିଥିବା ଲକ୍ଷ୍ମୀ ପୂଜାରେ ମେଢ଼ ଭାଙ୍ଗିବା ସହିତ ମହିଳାଙ୍କୁ ଅଶ୍ଳୀଳ ଗାଳିଗୁଲଜ କରିବା ସହ ଲକ୍ଷ୍ମୀ ପୂଜା ଭୋଗ ରୋଷେଇ ପାଇଁ ଆସିଥିବା ଜନୈକ ବ୍ୟକ୍ତି ସୁଦର୍ଶନ ଖମାରୀଙ୍କୁ ନିସ୍ତକ ମାଡ଼ ମାରିଥିବା ନେଇ 20ରୁ ଉର୍ଦ୍ଧୁ ମହିଳା ଢେଙ୍କିକୋଟ ଫାଣ୍ଡିରେ ଏତଲା ଦେଇଛନ୍ତି। ଦୁଇ ଦିନ ହେବ ନ୍ୟାୟ ଭିକ୍ଷା କରିଥିଲେ ମଧ୍ୟ ପୋଲିସ ସେମାନଙ୍କ କଥା ବୁଝିନଥିବା ନେଇ ସେମାନେ ଅଭିଯୋଗ ଆଣିଛନ୍ତି ଏବଂ ସେମାନେ ଫେରିଯାଇଥିବା ଏବଂ ଖୁବ୍ ଶୀଘ୍ର ଏସ୍ପିଙ୍କ ଦ୍ୱାରସ୍ଥ ହେବେ ବୋଲି ଚେତାବନୀ ଦେଇଛନ୍ତି। ବିର ରିପୋର୍ଟ ଏଡି ନୁଜୁଡ଼ିଆ। କ'ଣ ହେଇଛି ଘଟଣା? ହେଉଛି ଆମର ଲକ୍ଷ୍ମୀ ପୂଜା ଚାଲିଥିଲା, ଭସାଣୀ ସମୟରେ ହେଉଛି ପରେଶ ପାତ୍ର ଆସିକିରି ସେ ଝଗଡ଼ା କଲା ଆଉ ସେ ଡିଶ୍ ଫିସ୍ ନ ଉଠେଇ ଦେଲା, ସେ ରୋଷେଇଆକୁ ମାଡ଼ ଦେଲା, ତାପରେ ହେଉଛି ସେଇ ଆଉ ଦୁଇଟା ପିଲାକୁ ମାରିକିରି ଦେଲା, କିସ କରି ପକେଇଦେଲା। ଆଉ ସେ ଝିଅ ବୋହୂକୁ ସିଏ ବହୁତ ଖରାପ ଭାଷାରେ ଗାଳି ବି କରେ, ମାନେ ମା ଭଉଣୀ ସିଏ ସମସ୍ତଙ୍କୁ ବହୁତ କିଛି କୁହେ, ବହୁତ ଖରାପ ଭାଷା। ଆଉ ପ୍ରତ୍ୟେକ ବର୍ଷ ସିଏ ଝଗଡ଼ା କରିବ, ପୂଜା ହେଇଛି ହେଲେ ସମସ୍ତଙ୍କୁ ଝଗଡ଼ା କରେ, ଆମେ ଡରେ କିଛି କହୁନୁ, ଏ ବର୍ଷ ମୁହଁ ଖୋଲିନୁ ଘରୁ ବାହାରିନୁ। ଆଉ କେଉଁଠୁ ଜଣିଛ? ଏଇ ଢେଙ୍କିକୋଟ ଫାଣ୍ଡି। କ'ଣ କହୁଛନ୍ତି? ଏ ଫାଣ୍ଡିବାଲା ଆସିବେ ଆସିବେ କହୁଛନ୍ତି, ଆସିଥିଲେ ନାହିଁ ଆଉ ଆମେ ଘର ଛାଡ଼ିକରି ଆଉ କେତେ କାଲି ଆସିବ କହିଲା ବେଳେ ଆମେ କହିନୁ ଆଉ ଆସିବୁ ନାହିଁ, ପଳାଉଛୁ କହିଦେନୁ।